ସଭାରେ ବହୁ କଥା ଉଠିଥିଲା। ତା ଭିତରେ କୋରାପୁଟ ଜିଲ୍ଲାର ଅଭିଭକ୍ତ କୋରାପୁଟ ଜିଲ୍ଲାର କାଶୀପୁର ଦଶମନ୍ତପୁର କଥା ଉଠିଥିଲା ଏବଂ ପରମୁହୂର୍ତ୍ତରେ ବରିଗୁମା ବ୍ଲକର ହଡ଼ାଗୁଡ଼ା ଜିପିରେ ଡମତୁଣୁଜି ଗାଁରେ ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ମରିସାରିଲେଣି ଏବଂ ସେ ଗାଁକୁ ମୁଁ ନିଜେ ଯାଇଥିଲି, ବୋଟ୍ରେ ଯାଇଥିଲି, ଚାଲି ଚାଲି ବୋଟ୍ରେ ଯାଇଥିଲି, ଶୁଖିଲା ସାମଗ୍ରୀ ଲୋକଙ୍କୁ ଦେଇଛି ଏବଂ ଜିଲ୍ଲାପାଳଙ୍କ ସହିତ ବି ଅନୁରୋଧ କରିଛି ସେଠି ଫ୍ରି ଫିଡିଂ ଦେବା ପାଇଁ। ଡାକ୍ତର ଟିମ୍ ଅଛନ୍ତି, ତଥାପି ଝାଡ଼ା ବାନ୍ତି କମୁନି। ସଚେତନ କରିବା ପାଇଁ ବି ଜିଲ୍ଲାପାଳଙ୍କ ସହିତ ଅନୁରୋଧ କରିଛି, ଲୋକଙ୍କୁ ବି ଆମେ ସଚେତନ, ମୋ ତରଫରୁ ବି ସଚେତନ କରାଯାଉଛି। କୋରାପୁଟ ଯାଏ ଝାଡ଼ା ବାନ୍ତି ଫେର ନନ୍ଦପୁରରେ ଆରମ୍ଭ ହେଲାଣି, ଫେର ଦଶମନ୍ତପୁରରେ ଆରମ୍ଭ ହେଲାଣି, ଜିଲ୍ଲାର ବିଭିନ୍ନ ଜାଗାରେ ଝାଡ଼ା ବାନ୍ତିର ଇଏ ଗୋଟେ ଆରମ୍ଭ ହୋଇଛି। ଲଗାତାର ବର୍ଷା ଚାଲିଛି, ପ୍ରଶାସନ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ସଚେତନ ଅଛି, ଆହୁରି ଦୁଇ ମତ ନୁହଁ। ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ସେଇଠିକି ଗୋଟେ ଭଲ ଡାକ୍ତରୀ ଦଳ ଗୋଟେ ଟିମ୍ ଦେବା ଉଚିତ, ପଠାଇବା ଉଚିତ ଏବଂ ସେଠାକାର ଯେଉଁ ପାଣି ଦୂଷିତ ପାଣି ରହୁଛି, କାହିଁକି ପାଣି ଦୂଷିତ ହେଲା, ଇଲେକ୍ଟ୍ରି ବାଲାଙ୍କର ଦେଖା ନାହିଁ, କରେଣ୍ଟ ବାଲାଙ୍କ ଦେଖା ନାହିଁ, ମଟର ପମ୍ପ ଚାଲୁନି, ରାତି ସାରା ଅନ୍ଧାର, ମାସ ମାସ ଧରି ଅନ୍ଧାର ଲୋକ ରହୁଛନ୍ତି, ପିଇବା ପାଣି ଲୋକଙ୍କୁ ଠିକ୍ ଭାବରେ ମିଳୁନି, ଇଏ ହେଉଛି ଦୁର୍ଭାଗ୍ୟ। କିଏ ଅଛି ନ ଅଛି ତା ଉପରେ ମୋର କହିବାର ନାହିଁ, ଏଇଟା ରାଜ୍ୟ ସରକାର ପରେ ନିଷ୍ପତ୍ତି ନିଅନ୍ତି, କିନ୍ତୁ ଯେଉଁଟାକି ଗାଁରେ ଡାକ୍ତର ରହିବା କଥା ଡାକ୍ତର ନାହାନ୍ତି, ଲୋକଙ୍କ ପାଖରେ ପିଇବାର ପାଣି ଭଲ ପାଣି ପହଞ୍ଚି ପାରୁନି, କରେଣ୍ଟ ନଥାଉଛି କେବେ ହେଲେ, ସେଇଥିପାଇଁ ଝାଡ଼ା ବାନ୍ତି ହେଉଛି। କରେଣ୍ଟ ହେଲେ ପମ୍ପ ଚାଲିବ, ଭଲ ପାଣି ପିଇବେ, ନିର୍ମଳ ପାଣି, କିନ୍ତୁ କରେଣ୍ଟ ନାହିଁ ତ ମୋଟର ନାହିଁ, ସମସ୍ୟା ରହିଛି ସେଇଠି। କଣ୍ଟିନ୍ୟୁ 4 ଦିନ 8 ଦିନ ଲେଖାଏଁ କରେଣ୍ଟ ନଥିଲା, ଲୋକ ରିଙ୍ଗ ବେଲ୍ର ପାଣି ଦୂଷିତ ପାଣି ପିଇଲେ ଝାଡ଼ା ବାନ୍ତି ହେଇକିରି ମଲେ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ, ସବୁ ପରିବାର ସରକାର କରେଣ୍ଟ ଦେଇନାହାନ୍ତି, ତାକୁ ଅନୁଧ୍ୟାନ କରନ୍ତୁ। ବର୍ତ୍ତମାନ ଯେଉଁ ବରିଗୁମା ବ୍ଲକର ହଡ଼ାଗୁଡ଼ା ପଞ୍ଚାୟତର ଡମ୍ବତୁରୁଜି ଗାଁରେ କଣ୍ଟିନ୍ୟୁସ୍ କରେଣ୍ଟ ନଥିଲା, କଣ୍ଟିନ୍ୟୁସ୍ 5 ଦିନ କି 8 ଦିନ ହେଲା କରେଣ୍ଟ ନଥିଲା। ସେ ଯେଉଁ କରେଣ୍ଟ ଚାଲିଲା, ଯେଉଁ ସପ୍ଲାଇ ପାଣି ସେମାନେ ପାଇପାରିଲେନି, ଗୋଟେ ଡିଫର୍ମ ଟ୍ୟୁବ୍ୱେଲ୍ରୁ ପାଣି ନେଲେ, ରିଙ୍ଗ ବେଲ୍ରୁ ପାଣି ପିଇଲେ, ଯାହାଦ୍ୱାରା କି ଝାଡ଼ା ବାନ୍ତି ହେଲା, ଲୋକ ମଲେ। ଆଜି ବି ପ୍ରତ୍ୟେକ ଦିନ 5 ଜଣ 7 ଜଣ ତାଙ୍କୁ ସିଫ୍ଟ କରାଉଛୁ ଇଏ ପାଖକୁ ବରିଗୁମାଙ୍କୁ।